ଭ୍ୟାନ୍ ଭିତରେ କରାଯିବ କୋଭିଡ୍ ଟେଷ୍ଟ। କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ରହିଛି ଗୋଟିଏ ଭ୍ୟାନ୍, ଆଉ ସେଇ ଭ୍ୟାନ୍ ଭିତରେ କରାଯିବ କୋଭିଡ୍ ଟେଷ୍ଟ। ଗୋଟିଏ ପଟେ ହେବ ପଞ୍ଜୀକରଣ, ଆଉ ଅନ୍ୟ ପଟେ ହେବ କୋଭିଡ୍ ଟେଷ୍ଟ। ଆଉ ଯଦି କହିବା, ଅନେକ ସମସ୍ୟା ଦେଖିବାକୁ ମିଳେ ଯେତେବେଳେ କୋଭିଡ୍ ଟେଷ୍ଟ ପାଇଁ ଲୋକଟିଏ ଆସେ। ଅନେକ ଭିଡ଼ ଏବଂ ସାମାଜିକ ଦୂରତା ରୁହେନି, ଆଉ ଅନେକ ସମୟ ଅପେକ୍ଷା କରିବାକୁ ପଡ଼େ। ତାପରେ କୋଭିଡ୍ ଟେଷ୍ଟ କରିବାକୁ ଅନେକ ସମୟ ଅପେକ୍ଷା କଲା ପରେ ମିଳେ। ଯଦି କହିବା, ଏଇ ଭ୍ୟାନ୍ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଚିତ୍ର, ଯାହାକି ଗୋଟିଏ ଭ୍ୟାନ୍ ରହିଛି, ଆଉ ଭ୍ୟାନ୍ ଭିତରେ କେଉଁଭଳି ଭାବରେ ଟେଷ୍ଟ କରାଯିବ ତା'ର ମଧ୍ୟ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖାଇବୁ। ଆଉ ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଯାହା ରହିଛି 9337929000। ଏଇ ନମ୍ବରକୁ ହାଇ ଲେଖି ପଠାଇବା ଦ୍ୱାରା ଆପଣମାନେ ଆସିକି ଟେଷ୍ଟ କରିପାରିବେ। ତା ସହିତ ଯେଉଁ ପରିସର ଭିତରକୁ ଆସି, କ୍ୟାପିଟାଲ ହସ୍ପିଟାଲର ପରିସର ଭିତରକୁ ଆସି ଆପଣମାନେ ଟେଷ୍ଟ କରିପାରିବେ। ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ଟେଷ୍ଟ କରାଯିବ, କେଉଁଭଳି ଭାବରେ ପଞ୍ଜୀକରଣ କରାଯିବ। ଅନେକ ଲୋକ ଆସିଛନ୍ତି, ସେଥିପାଇଁ ଅନେକ ଲୋକ ମଧ୍ୟ ସିଟ୍ କରାଯାଇଛି, ଚେୟାର ପଡ଼ିଛି। ତା ସହିତ ଲୋକମାନେ ପଞ୍ଜୀକରଣ କରିବା ପାଇଁ ମଧ୍ୟ ଲାଇନ୍ ଲଗାଇଛନ୍ତି। ଆପଣ ଦେଖୁଥିବେ ଗୋଟିଏ ପଟେ ପଞ୍ଜୀକରଣ କରାଯାଉଛି, ଯେଉଁ ଲାଇନ୍ ଲମ୍ବା ଲାଇନ୍ ରହିଛି ସେମାନେ ପଞ୍ଜୀକରଣ କରୁଛନ୍ତି, ଆଉ ଅନ୍ୟ ପଟେ ସ୍ୱାବ୍ ଟେଷ୍ଟ କରାଯାଉଛି। ଯେଉଁ ଆର୍ଟିଫିସିଆଲ ଟେଷ୍ଟର ପ୍ରାଧାନ୍ୟ ରହିଛି ତାକୁ ନଜରରେ ରଖି ଯେଉଁ କ୍ୟାପିଟାଲ ହସ୍ପିଟାଲରେ 1200ରୁ ଅଧିକ ଟେଷ୍ଟ କରାଯାଉଥିଲା, ଆଉ ଭିଡ଼ ମଧ୍ୟ ହେଉଥିଲା, ତାକୁ ସଂକ୍ରମଣ ଯେଉଁ ଭିଡ଼କୁ ନଜରରେ ରଖି ସେଥିପାଇଁ ଗୋଟିଏ ଭ୍ୟାନ୍ ତିଆରି କରାଯାଇଛି, ଆଉ ଭ୍ୟାନ୍ ଭିତରେ ହିଁ ହେଉଛି ଟେଷ୍ଟ। ତା ସହିତ ପଞ୍ଜୀକରଣ କରାଯାଉଛି, ଲୋକମାନଙ୍କ ସେଇ ଲୋକମାନଙ୍କ ପାଖକୁ ଯିବା, ସେମାନେ ଆସିଛନ୍ତି ଟେଷ୍ଟ ପାଇଁ, ଆଉ ସେମାନଙ୍କ ଭଲ ହେଉଛି, ସୁବିଧା ହେଉଛି, ଶୀଘ୍ର ବି ହେଉଛି। ଆଉ ଆମେ ନାଁ କହୁଛୁ, ଆଉ ଟେଲିଫୋନ୍ ନମ୍ବର ଆଉ ଆଡ୍ରେସ୍ କହୁଛୁ। ନାଇଁ, ଆଗରୁ ତ ଟେଷ୍ଟ ହେଇଥିଲା, କୋଭିଡ଼ ବାହାରିଥିଲା। କହିବା ଲୋକମାନେ ଆସୁଛନ୍ତି କାହିଁକି ନା ସମସ୍ତଙ୍କ ମଧ୍ୟରେ ସେ ଭୟ ରହିଛି, ଯେଉଁ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ବେଶ ଶକ୍ତିଶାଳୀ, ଏବଂ ସେକୁ ସମସ୍ତେ ଟେଷ୍ଟ ମଧ୍ୟ କରୁଛନ୍ତି, ଚିନ୍ତାଜନକ ସ୍ଥିତି ମଧ୍ୟ ରହିଛି। ଆଜ୍ଞା, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଟେଷ୍ଟ କରିବେ ସେତେବେଳେ ମାନେ ଭିଡ଼ ଅଧିକ ରହୁଥିଲା, ଭିଡ଼ ରହୁଥିଲା, ଲୋକଙ୍କ ଗହଳି ମଧ୍ୟ ସେତିକି ରହୁଥିଲା, ବହୁତ ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଆଜ୍ଞା, କିନ୍ତୁ ଏଇଟା ବହୁତ ଜଲ୍ଦି, ଏଇଟା ସୁବିଧା ବହୁତ ପଞ୍ଜୀକରଣ ଆମ ଅଫିସ ତରଫରୁ ସବୁ ନାଁ ଦେଇଛନ୍, ତେଣୁ ଆମକୁ ଡାକରା ହେବାରୁ ଆମେ ଟୋଲ୍ ଫ୍ରି ନମ୍ବର ମୁଁ ଜାଣିନି। ଯଦି କହିବା କି ଗୋଟିଏ ବହୁତ ସୁବିଧା କି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦି ଭିଡ଼କୁ ରୋକିବା ପାଇଁ ବା ଅନେକ ସମୟ ଯେଉଁ ଅପେକ୍ଷା କରିବାକୁ ପଡ଼ୁଥିଲା ତାକୁ ରୋକ ଲଗାଇବା ପାଇଁ ଗୋଟିଏ ରାଜଧାନୀ ଚିକିତ୍ସାଳୟ ପକ୍ଷରୁ ଗୋଟିଏ ବ୍ୟବସ୍ଥା କରାଯାଇଛି, ଏବଂ ଭ୍ୟାନ୍ ଭିତରେ କରାଯାଉଛି ଟେଷ୍ଟିଂ, ଏବଂ ପଞ୍ଜୀକରଣ ସହ ହେଉଛି ଟେଷ୍ଟିଂ, ଯାହା ରହିଥିଲା ସମ୍ପୂର୍ଣ୍ଣ ଦୃଶ୍ୟ। ତା ସହିତ କହିବାକୁ ଚାହିଁବି, ଗତକାଲିଠୁ ଆରମ୍ଭ ହୋଇଛି ଏହି ସେବା। ତା ସହିତ 70 ଜଣ ଗତକାଲି ଟେଷ୍ଟ କରାଯାଇଥିଲା, 70 ଜଣଙ୍କର, ଆଉ ବେଶ ସହଜ ଏବଂ ସୁବିଧାରେ, ଅନେକ ସମୟ ଅପେକ୍ଷା କରିବାକୁ ପଡ଼ୁନାହିଁ, ଏବଂ ଖୁବ୍ ଜଲ୍ଦି ଟେଷ୍ଟ ହେଉଛି, ଯେମିତିକି ଆର୍ଟିଫିସିଆର ଟେଷ୍ଟ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଏବଂ ଟେଷ୍ଟ କରୁଛନ୍ତି ଏବଂ ସହଜରେ ଯାଉଛନ୍ତି, ସେ ଭିଡ଼ ରହୁନି କି ସାମାଜିକ ଦୂରତା ଭଙ୍ଗ, ଯେଉଁ କୋଭିଡ଼ ନିୟମ ରହିଛି ତାକୁ ମଧ୍ୟ ଭଙ୍ଗ କରାଯାଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।